ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ରାଙ୍ଗାଲି ପଞ୍ଚାୟତ ଅଧୀନସ୍ଥ 4 ୱାର୍ଡ ବିଶିଷ୍ଟ କୁମିଆପାଲି ଗାଁ, ଯେଉଁଠି 70% ଆଦିବାସୀ ବସବାସ କରନ୍ତି। ପ୍ରସ୍ତାବିତ ଲୋୟର ସୁକ୍ତେଲ ପରିଯୋଜନାରେ 29 ଖଣ୍ଡ ଗାଁ ସହ ଏହି କୁମିଆପାଲି ଗାଁ ମଧ୍ୟ ଦିନେ ଜଳମଗ୍ନ ହେବାକୁ ଯାଉଛି। କିନ୍ତୁ ମୁଁ ଚାର ଭାଙ୍ଗମୁ ସେ ଜାଗାରେ ଆମେ 6 ମାସ ଚଲୁଛୁ ବୋଲେ ଆମେ ଟାଉନ୍କେ ଗଲେ କେନ୍ଠାନେ ଆର 6 ମାସ ଚଲିପାରମୁ? କେନ୍ଠାନ୍କେ ଆମକେ ଖେଦି ହେଲେ କେନ୍ଠାନ୍କେ ଯିମୁ ବୋଲି ଆମେ ସଦାବେଲେ ଆଜ୍ଞା ହାନୁରୁନ୍କେ ଯାଉଛୁ। ବଲାଙ୍ଗୀର ବୋଲେ ବଲାଙ୍ଗୀର, ଭୁବନେଶ୍ୱର ବୋଲେ ଭୁବନେଶ୍ୱର, ଯେନ୍ ଠାନ୍କେ ବୋଲେ ସେଠାନ୍କେ ଯାଉଛୁ। ଏହି ଗାଁର 15 ପରିବାର ଜଙ୍ଗଲ ଜାତ ଦ୍ରବ୍ୟ ଉପରେ ନିର୍ଭର କରି ତାଙ୍କର ଗୁଜୁରାଣ ମେଣ୍ଟାଇ ଚାଲିଛନ୍ତି। ଭୁତି ଦୁଃଖ କରି ଚଲୁଛୁଁ, ଘରେ ରନ୍ଧାବଢ଼ା କରସୁଁ ବୁଢ଼େ ପୁରୁ ଟିକେ, ଆର୍ ତାର୍ପରେ ଜଙ୍ଗଲକେ ଯାଇସୁଁ। ଜଙ୍ଗଲରେ କାଠ ଝାଟି ବେଡ଼ସୁଁ, ଅନେକ କଥା କରସୁଁ, ପତର ତୁଲସୁଁ, ଖରା ମାସେ କେନ୍ଦୁ ପତର ତୁଲସୁଁ, ମହୁଲ ବେଡ଼ସୁଁ, ଚାହାର ଭାଙ୍ଗସୁଁ, ଅନେକଟା ଜିନିଷ କରସୁଁ। ଆରୁ ଅଷାଢ଼ ମାସ ହେଲେ ଆମେ ଘରେ ରହିକରି ବାଢ଼ୁନ୍ ବୁଢ଼ନା ଏଇଟା ସେଟା କାଟିକରି ଭୁତି ଦୁ କଲା ପାତି ରେଙ୍ଗାଲ ପତର ଆନ୍ସୁଁ, ସିଲେଇ କରସୁଁ, ତାର୍ପରେ ବିକ୍ରି କରସୁଁ ଆଜ୍ଞା। ଆମେ ଏନ୍ତା ଏନ୍ତା କରି 6 ମାସ ଚଲୁଛୁଁ। ମୁଁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଜମିହୀନ ପରିବାରମାନେ ଜଙ୍ଗଲ ଜାତକୁ ନେଇ ବର୍ଷ ତମାମ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ସେମାନେ ସରକାରଙ୍କ ଆଇନ ଅନୁସାରେ ଏହି କ୍ଷତିପୂରଣରୁ ବଞ୍ଚିତ ହେବେ ଏବଂ ବାସଚ୍ୟୁତ ହେଲା ପରେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହ ସମାଜର ଏକ ବୋଝ ହୋଇ ରହିଯିବେ। ତେବେ ମୋ ସହ ବୁଢ଼ୀ ଅଞ୍ଚଳର ଅନେକ ଜମିହୀନ ପରିବାର ଦିନେ ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ଯାଉଛୁ। ନାଇଁ ଆଜ୍ଞା, ଆମେ ସରକାର ସାଙ୍ଗେ ବହୁତଟେ ଲଡ଼େଇ କଲୁନ, ଆରୁ ଡ୍ୟାମ୍ ନି ହଉ ଏକା ବୋଲୁଛୁ, ଆର୍ ଆମେ କହୁଛୁ କେବେ ବି ଡ୍ୟାମ୍ ନି ହଉ, ଆର୍ ଆମେ ଇ ଜଙ୍ଗଲ ଇ ଜମିନ ଇ ଜାଗା କେବେ ବି ନି ପାଇପାରୁ ବୋଲୁଛୁ। ଏଣୁ ଭିଡ଼ିଓ ଦେଖୁଥିବାର ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାପାଳ ଡକ୍ଟର ଏମ୍ ମଥୁକୁମାରଙ୍କ ମୋବାଇଲ ନମ୍ବର 9437023881କୁ ଫୋନ୍ କରି ଚାପ ପକାଇ ଏହି ପରିବାରଙ୍କ ମୁଖ୍ୟ ଦାବି ଉପରେ ନଜର ଆଣନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହଡ଼ ପାଇଁ।